तो हे गाइस वेलकम बैक मोर आउट नुआ वीडियो को आज वीडियो रे हम फास्ट वीडियो तो आज वीडियो में आपन मानको कहबे जाउची कि आपन माने वाईटी स्टूडियो तो जानथिबे जोटा कि यूट्यूब रो जो ऐप ठीक है जो थे आपन माने आपन को वीडियो को परफॉर्मेंस को देखि परिबे कि आपन को व्यू केते गला लाइक केते आइला केते लोग देखिले केते लोग कमेंट कले ए सब आपन माने से वीडियो रे से जो ऐप रे एई सब आपन से ऐप रे देखि परिबे ठीक अछि तो आपन माने जानछन कि सेही ऐप रे किछि एमिति भी सेटिंग अछि जो आप जो सेटिंग पे 1000 सब्सक्राइबर एंड 4000 वाच टाइम कंप्लीट हे गेला पर आपन माने यूट्यूब पैसा इनकम करि नै सरला परे ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ ଦେଖିବ ଠିକ ଅଛି। ଏଇ ଭିଡିଓଟା ମୁଁ ବର୍ତ୍ତମାନ ଏଠି ଦେଖଉଛି ତ ଆପଣମାନଙ୍କୁ ଲାଷ୍ଟରେ ଭିଡିଓ ପକେଇଦେବି ମୁଁ ଆପଣମାନେ ଦେଖିପାରିବେ ଠିକରେ ବୁଝିପାରିବେ ଠିକ ଅଛି। ତ ସବୁ ପ୍ରଥମେ ଆପଣମାନଙ୍କୁ ୱାଇଟି ଷ୍ଟୁଡିଓରେ ଆପଣଙ୍କର ଯୋଉ ଜିମେଲ ଅଛି କି ଯୋଉଟା ବି ଅଛି ସେଇଟାକୁ ଆପଣ ଲଗ୍ଇନ କରିବାକୁ ପଡିବ ଠିକ ଅଛି। ଲଗ୍ଇନ କଲା ପରେ ସିମ୍ପଲି ଆପଣମାନେ କଣ କରିପାରିବେ ତ ଆପଣମାନଙ୍କ ଚ୍ୟାନେଲ ଖୋଲିଯିବେ ସେଠି ଠିକ ଅଛି। ଆପଣମାନେ ଦେଖିପାରିବେ ଆପଣମାନଙ୍କର ପ୍ରଥମେ ଡ୍ୟାସବୋର୍ଡ ଆସିବ କଣ୍ଟେଣ୍ଟ ଆସିବ ଆନାଲିଟିକ୍ସ ଆସିବ ମୁଁ ଲାପଟପରେ କରୁଛି ଆପଣମାନେ ମୋବାଇଲରେ ବି କରିପାରିବେ ଠିକ ଅଛି। ଲାପଟପରେ ଆପଣମାନଙ୍କୁ ଟିକେ ବୁଝିବାକୁ ସୁବିଧା ହବ ତ ଲାଷ୍ଟ ମାନେ ଭିଡିଓ ଲାଷ୍ଟ ମୁଁ ଆପଣଙ୍କର ଲାପଟପରେ ଯୋଉ ମୋ ସ୍କ୍ରିନ୍ ରେକର୍ଡିଂ କରି ଆପଣଙ୍କୁ ଦେଖେଇଦେବି ଠିକ ଅଛି। ତ ମୋର ଦିଟା ଚ୍ୟାନେଲ ଅଛି ଗୋଟେ ହଉଛି ହିନ୍ଦୀ ଚ୍ୟାନେଲ ଅଭିଟେକ୍ 07 ତ ଏଇଟା ହଉଛି ଅଭିଟେକ୍ 07 ଓଡ଼ିଆ ତ ଏଇଟା ମୋର ନୂଆ ଚ୍ୟାନେଲ ମୁଁ ଖୋଲିଛି ତ ପ୍ରଥମେ ଏଇ ଚ୍ୟାନେଲଟାକୁ ମୁଁ ଲଗ୍ଇନ କରିଦେବି ଠିକ ଅଛି। ଲଗ୍ଇନ କରିସାରିଲା ପରେ ଆପଣ ଦେଖିପାରିବେ ମୁଁ ନହେଲେ ଆପଣଙ୍କୁ ମୁଁ ପୁରୁଣା ଚ୍ୟାନେଲ ବି ଦେଖେଇ ଦଉଛି ଠିକ ଅଛି। ଏଥିରେ କଣ ନା ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ ବି କରିପାରିବେ ତ ପ୍ରଥମେ ଚ୍ୟାନେଲ ଡ୍ୟାସବୋର୍ଡକୁ ମୁଁ ନେଇଯାଉଛି ଦେଖିପାରୁଥିବେ ଅଭି ଯୋଉ ଇୟର ଚ୍ୟାନେଲ ଲେଖା ହେଇଛି ଅଭିଟେକ୍ 07 ତ ମୋର କରେଣ୍ଟ ସବସ୍କ୍ରାଇबर 7ଟା ସବସ୍କ୍ରାଇबर ଅଛନ୍ତି ଲାଷ୍ଟ 28 ଡେ ରେ +4 ଇନ୍ ଲାଷ୍ଟ 24 ଡେଜ୍ ଲେଖା ହେଇଛି ମାନେ ଲାଷ୍ଟ 24 ମାନେ ଆସନ୍ତା ମାନେ ଯୋଉ ପୂର୍ବ ମାସ ଗୋଟେ ମାସ ଭିତରେ ମୋର 7ଟା ସବସ୍କ୍ରାଇबर ବଢିଛନ୍ତି ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଗୁଡେ ଅଛି କପିରାଇଟ୍ ଅଛି ଅର୍ନ ଅଛି ଆଉ ସେଟିଂ ଅଛି ଆପଣମାନେ ସିମ୍ପଲି ଆପଣଙ୍କୁ ସେଟିଂ ଉପରେ କ୍ଲିକ୍ କରିବାକୁ ପଡିବ। ଆପଣମାନେ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣ ପ୍ରଥମେ ଏଠି କଣ କରିବେ ନା ଦେଖିପାରୁଥିବେ ୟୁଏସଡି ୟୁଏସ୍ ଡଲର ଲେଖା ହେଇଛି ଠିକ ଅଛି। ଆପଣମାନଙ୍କୁ ଏଟା ଡଲରରେ ସେଭ୍ କରିବାକୁ ପଡିବ ଆପଣମାନେ ଯଦି ୟୁଟ୍ୟୁବରେ ମନିଟାଇଜେସନ କରିପାରିଲା ପରେ ଆପଣଙ୍କର ପେମେଣ୍ଟ କେମିତି ଆସିବ ଆପଣଙ୍କର ପେମେଣ୍ଟ ଡଲରରେ ଆସିବ ଯୋଉଟା କି ଆମ ଇଣ୍ଡିଆନ ରୁପିସରେ ଗୋଟେ ଡଲର ମୂଲ୍ୟ ହଉଛି 85 ଟଙ୍କା ତ ଆପଣମାନଙ୍କୁ ଗୋଟେ ଡଲର ମୂଲ୍ୟ 85 ଟଙ୍କା ମିଳିପାରିବ। ତ ସେକେଣ୍ଡ ଆପଣଙ୍କର ଚ୍ୟାନେଲ ଅଛି ଏଠି ଦେଖିପାରୁଥିବେ ମୁଁ ଏଠି ମୋର ଇଣ୍ଡିଆରେ ଦେଇଛି ରେସିଡେଣ୍ଟ ମାନେ କୋଉଠି ରହୁଛନ୍ତି ଆପଣ ସେଇଟା ଆପଣ ଦେବାକୁ ପଡିବ ଏଠି ରେସିଡେଣ୍ଟ ଅଛି ତ ମୋର ଏତିକ ଯୋଉ ଅଛି ସବୁ ମୋର ଯୋଉ ଚ୍ୟାନେଲର ଯାହା ଯାହା ମୁଁ କରିବି ଯୋଉ ଯୋଉ ଭିଡିଓ ବନେଇବି ସେ ସେ ଭିଡିଓର ଟ୍ୟାଗ ଏଠି ସବୁ ଅଛି ମୋବାଇଲ ଅନବକ୍ସିଂ ରିଭ୍ୟୁ ଟେକ୍ ଭିଡିଓସ୍ ଲ୍ୟାପଟପ ଗ୍ୟାଜେଟ କମ୍ପାରିଜନ ଠିକ ଅଛି। ଦେନ୍ ଆପଣ କଣ କରିବେ ନା ଅପଡେଟ ତାପରେ ଆପଣ କଣ କରିବେ ଚ୍ୟାନେଲ ସେଇଠି ଯୋଉ ଅଛି ଚ୍ୟାନେଲ ସାଇଡରେ ଆଡଭାନ୍ସ ସେଟିଂ ଲେଖା ହେଇଥିବ ଗୋଟେ ଏଇଠି ଆପଣମାନେ କଣ କରିପାରିବେ କି ଆପଣମାନଙ୍କ ଅଡିଏନ୍ସ ପାଇଁ ଚୁଜ୍ କରିପାରିବେ ଆପଣଙ୍କ ଯୋଉ ଭିଡିଓ ଗୁଡ଼ା ଆପଣମାନଙ୍କର ଯୋଉ ଭିଡିଓ ଗୁଡ଼ା ସେଇଟା କୋଉ ମାନଙ୍କ ପାଇଁ କୋଉ ମାନେ ଦେଖିପାରିବେ ଠିକ ଅଛି। ପ୍ରଥମେ ଲେଖା ହେଇଛି ମେଡ୍ ଫର୍ କିଡ୍ସ ତାପରେ ଲେଖା ହେଇଛି ଛୋଟ ପିଲା ଦେଖିପାରିବେ ତାପରେ ଛୋଟ ପିଲା ଦେଖିପାରିବେ ନାହିଁ ତାପରେ ଲେଖା ହେଇଛି ଆଇ ୱାଣ୍ଟ ଟୁ ରିଭ୍ୟୁ ଦ ସେଟିଂ ଫର୍ ଏଭ୍ରି ଭିଡିଓ ଠିକ ଅଛି। ତ ମତେ ସବୁ ଭିଡିଓରେ ଏମିତି ସଜେସନ ଆସିବ ଯୋଉଥିରେ କି ମୁଁ ଚୁଜ୍ କରିପାରିବି ଛୋଟ ପିଲା ଦେଖିପାରିବେ ନା ଦେଖିପାରିବେନି ଠିକ ଅଛି। ଦେନ୍ ଆପଣଙ୍କର ଆସିଥିବ ଗୁଗଲ ଆଡ୍ସ ଆକାଉଣ୍ଟ ଲିଙ୍କ ତ ଆପଣମାନେ ବି ଲିଙ୍କ କରିବେ ନାହିଁ କାରଣ ଆପଣଙ୍କର ଏପର୍ଯ୍ୟନ୍ତ ଚ୍ୟାନେଲ ମନିଟାଇଜ ପାଇଁ ଆପ୍ଲାଏ ହେଇନି କି ଆପଣଙ୍କ ଚ୍ୟାନେଲ ଯୋଉ ରେଡି ହେଇନି ମନିଟାଇଜେସନ ପାଇଁ ଦେନ୍ ଅଟୋମେଟିକ କ୍ୟାପସନ ଆଡଭର୍ଟାଇଜମେଣ୍ଟ କ୍ଲିପ୍ସ ଥାର୍ଡ ପାର୍ଟି ଟ୍ରେନିଂ ଏସବୁ ଆପଣ କିଛି କରିବାର ନାହିଁ ଆପଣଙ୍କୁ ଫ୍ୟୁଚର ଏଲିଜିବିଲିଟି ଯିବାର ଅଛି ଠିକ ଅଛି। ଆପଣମାନଙ୍କୁ ଏଠି କଣ କରିବାକୁ ପଡିବ ନା ସବୁ ଯାକ ଏନେବଲ କରିବାକୁ ପଡିବ ଷ୍ଟାଣ୍ଡାର୍ଡ ଫ୍ୟୁଚର ଏନେବଲ କରିବାକୁ ଆଉ ଗୋଟେ ଅଛି ଇଣ୍ଟରମିଡିଏଟ୍ ଫିଚର ଆକୁ ବି ଏନେବଲ କରିବାକୁ ପଡିବ ଆପଣ ମୋବାଇଲ ନମ୍ବର ଦେଇକି ଏଟାକୁ ଏନେବଲ କରିପାରିବେ। ଆଡଭାନ୍ସ ଫିଚର ଯୋଉଟା ଆପଣମାନଙ୍କର ଗୋଟେ ଆମର ଡ୍ରାଇଭିଂ ଲାଇସେନ୍ସ ହେଇଗଲା କି ଆଧାର କାର୍ଡ ହେଇଗଲା ଆପଣମାନେ ଆଧାର କାର୍ଡ ନ ଡ୍ରାଇଭିଂ ଲାଇସେନ୍ସ ଦେଇ କରିପାରିବେ ଠିକ ଅଛି। ଆପଣମାନେ ଚାହିଁଲେ ତିନିଟାକୁ ଏନେବଲ କରିଦେବେ ଠିକ ଅଛି। ଦେନ୍ ଅପଡେଟ୍ ଉପରେ ଦେଖିପାରୁଥିବେ ଅପଲୋଡ ଡିଫଲ୍ଟ ମନେକର ଆପଣମାନେ ଅପଡେଟ୍ କରିପାରୁନାହାନ୍ତି ଭିଡିଓ ତ ଆପଣଙ୍କୁ ଗୋଟେ ଟାଇମ ନାହିଁ କି ଟାଇଟଲ ଡେସକ୍ରିପସନ ଲେଖିବାକୁ ତ ଏଇ ଅଟୋମେଟିକ ଏଇ ଜାଗାରେ ସେଇ ଟାଇଟଲ ଡେସକ୍ରିପସନ ଲେଖିଦେବ ଯୋଉଟା କି ଆପଣ ଏଠି ଦେଇଥିବେ ଦେନ୍ ଆପଣଙ୍କର ଏଠି କିଛି ଲେଖିବା ଦରକାର ନାହିଁ ଆପଣଙ୍କୁ ଯିବାର ଅଛି ଏଠି ଆଡଭାନ୍ସ ସେଟିଂ ଉପରକୁ ତ ଏଇଟା କରିଦେ ଷ୍ଟାଣ୍ଡାର୍ଡ ୟୁଟ୍ୟୁବ ଲାଇସେନ୍ସ କ୍ୟାଟେଗୋରୀ ଆପଣଙ୍କର ଯାହା ବି ଥିବ ଯଦି ଆପଣ କମେଡି କରୁଥିବେ ଏଠି କମେଡି ଦେଇପାରିବେ ଏଜୁକେସନ ଏଣ୍ଟରଟେନମେଣ୍ଟ ଫିଲ୍ମ ଆଣ୍ଡ ଆନିମେସନ ଗେମିଂ ହାଉ ଟୁ ଆଣ୍ଡ ଷ୍ଟାଇଲ ମ୍ୟୁଜିକ ନ୍ୟୁଜ ଆଣ୍ଡ ପଲିଟିକ୍ସ ନନ୍ ପ୍ରଫିଟ୍ ଆଣ୍ଡ ଆକ୍ଟିଭିଜମ ଠିକ ଅଛି। ଏମିତି ବହୁତ ଗୁଡେ ଅଛି ଆପଣମାନେ ଆଗ ଚୁଜ୍ କରିପାରିବେ ମୋର ତ ହଉଛି ଏଜୁକେସନ କ୍ୱାଲିଟି ଠିକ ଅଛି। ମୁଁ ଆପଣଙ୍କୁ ମାନେ ଦଉଛି କହୁଛି କି ଆପଣମାନେ ଏମିତି କରନ୍ତୁ ତ ଏଇଟା ଏଜୁକେସନ କ୍ୱାଲିଟି ଏଜୁକେସନ କଣ୍ଟେଣ୍ଟ ଉପରେ ଯାଉଛି କ୍ୟାଟେଗୋରୀ ଉପରେ ଯାଉଛି ଆପଣଙ୍କର ଭିଡିଓ ଲାଙ୍ଗୁଏଜ ଦେଖନ୍ତୁ ମୁଁ ଏଠି ହିନ୍ଦୀ ରଖିଛି ଯଦି ଆପଣ ହିନ୍ଦୀରେ କରିବାକୁ ଚାହୁଁଛନ୍ତି ହିନ୍ଦୀ ରଖିପାରିବେ ନହେଲେ ବହୁତ ଗୁଡେ ଲାଙ୍ଗୁଏଜ ଏଠି ଅଛି ଓଡ଼ିଆ ବି ଅଛି ହିନ୍ଦୀ ଅଛି ସବୁ କିଛି ଅଛି ଠିକ ଅଛି। ତ ଆପଣଙ୍କର ଏଠି କ୍ୟାପସନ ସାର୍ଟିଫିକେସନ ଏଠି ଆପଣ କିଛି କରିବାର ନାହିଁ ତ ଏଇଟାକୁ ଛାଡ଼ିଦେବେ ଆପଣ ଟାଇଟଲ ଆଣ୍ଡ ଡିସ୍କ୍ରିପସନ ଲାଙ୍ଗୁଏଜ ଏଟା ଆପଣ ଯାହା ରଖିପାରିବେ ହିନ୍ଦୀ ଓଡ଼ିଆ ଯାହା ରଖିପାରିବେ ଆଉ ଯଦି ଆପଣଙ୍କର ଭଏସ ଓଭର ଯଦି ହିନ୍ଦୀରେ ହଉଛି ତାହେଲେ ଆପଣ ହିନ୍ଦୀ ରଖିପାରିବେ ଯଦି ଓଡ଼ିଆରେ ହଉଛି ତାହେଲେ ଆପଣ ଓଡ଼ିଆ ରଖିପାରିବେ ଠିକ ଅଛି। ଆପଣଙ୍କୁ ଏଠି ଏତିକି ସେଟିଂ କରିବାର ଅଛି ଆପଣଙ୍କର ଏଠି ଓନର ଆସିବ ଅବିନାଶ ପଣ୍ଡା ଆପଣଙ୍କର ଯାହା ରହିଲା ଠିକ ଅଛି। ତ ଏପଟକୁ ଆଉ କିଛି ନାହିଁ ଠିକ ଅଛି। ଏତିକି ହଉଛି ମେନ୍ ଆପଣଙ୍କର ହଉଛି ଏଇଠି ଆପଣଙ୍କୁ ଯାହା କରିବାକୁ ପଡିବ ଜେନେରାଲ ଉପରେ ଯାଇକି ଏତିକି କିୱାର୍ଡସ ଲଗାଇବାକୁ ପଡିବ। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି କି ଆପଣମାନେ ଯଦି କିୱାର୍ଡସ ଲଗାଉଛନ୍ତି ତ କିୱାର୍ଡସର ଆପଣଙ୍କୁ ଫାଇଦା କଣ ମିଳିବ ଦେଖନ୍ତୁ କିୱାର୍ଡସର ଫାଇଦା ହଉଛି ଆପଣମାନଙ୍କର ଯଦି କିଏ ସର୍ଚ୍ଚ କରିବ କି
ଅଭିଟେକ୍ 07 ଯଦି ନ ବି ସର୍ଚ୍ଚ କରି ଯଦି ସର୍ଚ୍ଚ କରିବ କି ଫେକ୍ ନ୍ୟୁଜ୍, ତ ଆପଣଙ୍କ ଭିଡ଼ିଓ ସେଇ ଭିଡ଼ିଓରେ ରାଙ୍କ କରିବ। ମାନେ ସେଇ ଯେଉଁ ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓ ଆସେ, ତ ସେଇ ଭିଡ଼ିଓରେ ଆପଣଙ୍କ ଭିଡ଼ିଓ ଥିବ। ଏଥିରେ କ'ଣ ମାନେ ଲୋକମାନଙ୍କୁ ଯଦି ଆପଣଙ୍କର ଥମ୍ବନେଲ୍ ଦେଖିକି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ତ ଲୋକମାନେ ଅଟୋମେଟିକଲି କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କ ଭ୍ୟୁ ବଢ଼ିବ। ଠିକ୍ ଅଛି, ବହୁତ ନୂଆ ନୂଆ ଲୋକ ବି ଅଛନ୍ତି, ଆପଣଙ୍କ ଭିଡ଼ିଓ କ୍ଲିକ୍ କରି ଦେଖିବେ। ଯଦି ଆପଣଙ୍କର ଥମ୍ବନେଲ୍‌ଟା ଭଲ ହେଇଥିବ ତ ଦେଖିପାରିବେ। ଠିକ୍ ଅଛି, ତ ଏଇଥିରେ ଏତିକି ଅପସନ୍ ରହୁଛି, ଆପଣମାନେ ଅପସନ୍ ଦେଖିପାରୁଥିବେ। ଆଡଭାନ୍ସ ସେଟିଂ ରହିଗଲା, ଏଇଟା ତ ଆପଣ କହିଦେଇଛି। ତ ଏଇଥିରେ ଆପଣଙ୍କୁ ଏତିକି କିଛି କରିବାର ଅଛି, ଆଉ କିଛି ବି କରିବାର ନାହିଁ। ଏଇଟା ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କର କ'ଣ କ'ଣ କଲେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟା ଆପଣଙ୍କର ମନିଟାଇଜ୍ ହେଇପାରିବ। ତ ଏଥିରେ ଅଛି ଆପଣଙ୍କର ଏଲିଜିବିଲିଟି ଲେଖା ଅଛି, ଶୋ ଡେଟ୍ ଅଫ୍ ଆଜ୍ 13 ଜୁନ୍ 2025, 7ଟା ସବସ୍କ୍ରାଇବର ହେଇଛି, 500 ସବସ୍କ୍ରାଇବର ଦରକାର। ଠିକ୍ ଅଛି, ଆଗରୁ ଏଇଟା 1000 ଥିଲା, ଏବେ 500 ହେଇଯାଇଛି। ଦେନ୍ ଆପଣ ଯଦି ସର୍ଚ୍ଚରେ ଆପଣ ଚାହିଁଲେ ବି କରିପାରିବେ। ଯଦି 3 ମିଲିୟନ୍ ଭ୍ୟୁ ଆପଣଙ୍କର ଆସିଥିବ ପରି ଲାଷ୍ଟ 90 ଡେରେ, ତାହେଲେ ଆପଣମାନେ କରିପାରିବେ ମନିଟାଇଜ୍ ପାଇଁ ଆପ୍ଲାଏ। ଆଉ ଏଠି ଅଛି 3ଟା ଭିଡ଼ିଓ ଆମର ଅପଲୋଡ଼ ହେଇସାରିଛି। 3000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର, ଠିକ୍ ଅଛି, 500 ସବସ୍କ୍ରାଇବର, 3000 ଘଣ୍ଟା ପବ୍ଲିକ୍ ୱାଚ୍ ଆୱାର, ଏ ଦୁଇଟା ହେଇଗଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଆଉ ଏଥିରେ କିଛି ସେମିତି ଦେଖିବାକୁ ନାହିଁ। ଦେଖିବ ସେଠି 1000 ଯେଉଁ କହୁଥିଲି ଆପଣଙ୍କୁ, 1000 ଘଣ୍ଟା ଆପଣଙ୍କର ଭିଡ଼ିଓ ଲୋକ ଦେଖିଥିବା ଦରକାର। 4000 ଘଣ୍ଟା ଆପଣଙ୍କ ଭିଡ଼ିଓ ଲୋକ ଦେଖିଥିବା ଦରକାର। 1000 ଆପଣଙ୍କର ସବସ୍କ୍ରାଇବର ହେଇଥିବା ଦରକାର। ତାହେଲେ ବର୍ତ୍ତମାନ ଆପଣ ଏଇ 5ଟା ସେଟିଂ ଜାଣି ସାରିଥିବେ, ଯେଉଁଥିରେ କି ଆପଣମାନଙ୍କର ସବସ୍କ୍ରାଇବର ବଢ଼ିବାରେ ବହୁତ ଜ୍ୟାଦା ହେଲ୍ପ କରିବ। ଠିକ୍ ଅଛି, ଆପଣଙ୍କୁ କିୱାର୍ଡସ୍ ବି ଲଗାଇବାର ଅଛି ଭିଡ଼ିଓର। ସେଇ ଯେଉଁ ଆପଣ ଭିଡ଼ିଓକୁ ଆସିକି ଚାହିଁଲେ ଏଇଠି ଏଡ଼ିଟ୍ କରିପାରିବେ। ଦେଖନ୍ତୁ ଦେଖନ୍ତୁ ମୁଁ ଏଠି ଆନାଲିଟିକ୍ସ କହିଲି, ତ ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମୋର କଣ୍ଟେଣ୍ଟ। ଦେଖିପାରୁଥିବେ କଣ୍ଟେଣ୍ଟକୁ ଆପଣ କ୍ଲିକ୍ କଲା ପରେ, ଠିକ୍ ଅଛି, ମୁଁ ଏମିତି କ୍ଲିକ୍ କରିଦେଲି କଣ୍ଟେଣ୍ଟକୁ, ଏଠି ଲେଖା ହେଇଛି ଏଡ଼ିଟ୍ ଆସୁଛି। ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଟ୍ୟାକ୍ସ ଉପରକୁ ଆପଣଙ୍କୁ ଯିବାର ଅଛି, ଆର୍ ଟ୍ୟାକ୍ସ। ठीक है, आपने टैग लिख पारिए, आपको किसी भी हैशटैग देवा दरकार नहीं। आप मनकर मोर वीडियो यूट्यूब स्ट्राइक से कैसे बचे, ठीक है, आप लोग अगर यूट्यूब स्ट्राइक से बचना चाहते हो तो ये वीडियो देख सकते हो। ठीक है, मैं इस वीडियो में लिंक दे दूंगा आप लोगों को, माने मुझे दिए भाई मुझे वीडियो आपको लिंक देदेवी। ठीक है, तो आपको सिंपली टैक्स देवार अच्छी मोर वीडियो यूट्यूब स्ट्राइक उपर। तो स्ट्राइक लिखी एंटर मारी, गोटे टैग हो गला। देन मारी टेक, एमती बहुत किसी आपको दबाक पड़ो। ठीक अच्छे, एमती आपको टैग देवा पड़ो, देन अपडेट कराया पड़ो, जहाँद्वारा कि आपको वीडियो सर्च कला माने तो आपण वीडियो से अपडेट हो अपडेट है कौन ना आप लोक मैंने किसी सर्च कर वीडियो से शो कर। ठीक है, यहाँ हूँ प्लस पॉइंट। तो आज वीडियो एति आपने जापारे कौन कौन कले आपर जो वीडियो बहुत भल रैंक कर 1000 सब्सक्राइबर आप सांगे सांगे हो। तो आपण मानक लास्ट रे देख रिसेंट आप स्क्रीन शेयर करदेवी, आप देखिपारे। ठीक अच्छे, आपण मानकर आपण मानकर जो देखिपारे स्क्रीन रिकॉर्डिंग रे केते कौन आपनकर अच्छी। ठीक अच्छे, तो मिस तो वीडियो देख पार्थिवे, देखो वीडियो बर्तमान आपको शो कर दूँ स्क्रीन रिकॉर्डिंग करी। तो जदि आप वीडियो भल लगी तो लाइक शेयर सब्सक्राइब करने जमा भूलिए ना। आ मोर हिंदी चैनल भी सब्सक्राइब करदेवे। ठीक है, जो मैंने हिंदी में देखा इंटरेस्टेड और जो मैंने ओडिया देखा इंटरेस्टेड, तो से दुईटा चैनल देखिपारे, दुईटा चैनल सब्सक्राइब कर रखी था। ठीक अच्छे, तो आज वीडियो ये, तो देखा नेक्स्ट वीडियो रे नुआ टॉपिक रे। ठीक है, आपको किसी भी ऊपर इनफॉरमेशन दरकार हो तो आप मत कमेंट करेंगे। जदि आप कमेंट कर कमेंट उपर वीडियो बनई पारि। जदि बहुत गुड़े लोक कमेंट करके कहे गोटे टॉपिक उपर बनातु, तो मु आराम से आपको वीडियो बनई पारि, जहाँद्वारा कि आपने भी यूट्यूब पैसा इनकम करेंगे। ठीक है, तो आज वीडियो ये, तो रखुची, नमस्कार।